তুমরি সমীড়রি তুম প্রেমডায়রে তুম মনরাই জোর সারি বুঝি গলি আজি মু এতে মিঠা খাই তো সতে কি জিমিতি মিঠা শায়রে জীবন ঠু তো মোর ভারি জরুরি। ଓଡ଼ିଶା ପର୍ବ ଡେଲି ଓଡ଼ିଶା ପର୍ବ ଗୋଟେ ବହୁତ ସୁନ୍ଦର କାର୍ଯ୍ୟକ୍ରମ, ସେଥିରେ ସବୁବେଳେ ଇଚ୍ଛା ହୁଏ ଭଲ ଭଲ ଗୀତ ଅଡ଼ିଏନ୍ସମାନଙ୍କୁ ଶୁଣିବା ପାଇଁ, ଆଉ ଅଡ଼ିଏନ୍ସମାନଙ୍କର ଡ୍ୟାନ୍ସ ଗୀତରେ ବି ବହୁତ ଭଲ ରେସ୍ପଣ୍ଡ ଥାଏ। ଏଇଠି ପୂର୍ବରୁ ଆସିଛି ଥରେ, ମିକ୍ସ କରିକି ଗାଇବି ଆଉ। ଓଡ଼ିଶା ପର୍ବକୁ ଯେତେବେଳେ ବି ମୁଁ ଆସେ ଭଲ ଲାଗେ, କାହିଁକିନା ଏଇଟା ଗୋଟେ ନିଆରା ପର୍ବ, ଓଡ଼ିଶାକୁ ରିପ୍ରେଜେଣ୍ଟ କରାଯାଏ। ଡେଲିରେ ଏତେ ସୁନ୍ଦର କାର୍ଯ୍ୟକ୍ରମ ହୁଏ, ଆଉ ବହୁତ ଆର୍ଟିଷ୍ଟ ଏଠିକି ଆସନ୍ତି, ଆଉ ଯେତିକି ଅଡ଼ିଏନ୍ସ ବି ବହୁତ ଗ୍ୟାଦରିଂ ହୁଅନ୍ତି, ସେଇଟା ବହୁତ ଭଲ ଲାଗେ ମାହୋଲଟାକୁ ଦେଖିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।